ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପ୍ରେମାନନ୍ଦ ନାୟକ। ତେଲକୋଇ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କ ଇସ୍ତଫା ଦଳରେ ଅଣଦେଖା ଅଭିଯୋଗ କରି ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। 2009 ଏବଂ 2019ରୁ ବିଜୁ ଜନତା ଦଳ ଟିକେଟ୍ରୁ ଲଢ଼ି ବିଧାୟକ ହୋଇଥିଲେ ପ୍ରେମାନନ୍ଦ। 2019ରେ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟ୍ରେ ଦକ୍ଷତା ବିକାଶ ବିଭାଗର ମନ୍ତ୍ରୀ ଭାବେ ରହିଥିଲେ ଏବଂ ଦାୟିତ୍ୱ ବି ନେଇଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ଦଳରେ ବର୍ତ୍ତମାନ ତାଙ୍କୁ ଅଣଦେଖା କରାଯାଉଛି, ଯାହାଫଳରେ ବର୍ତ୍ତମାନ ଏହି ଅଭିଯୋଗ ଆଣି ସେ ଦଳରୁ ଇସ୍ତଫା ଦେଇଛନ୍ତି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେଇଛନ୍ତି ପ୍ରେମାନନ୍ଦ ନାୟକ। ତେଲକୋଇ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଇସ୍ତଫା ଦେଇଛନ୍ତି। ଦଳରେ ଅଣଦେଖା ଅଭିଯୋଗ କରି ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି ଯେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପ୍ରେମାନନ୍ଦ ନାୟକ। ତେଲକୋଇ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କ ଇସ୍ତଫା ଦଳରେ ଅଣଦେଖା ଅଭିଯୋଗ କରି ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି। ଦିବ୍ୟଜ୍ୟୋତି, ଯାହା ବଡ଼ ଖବର ବର୍ତ୍ତମାନ ଆସୁଛି ଯେ ତେଲକୋଇର ଯିଏ ବିଧାୟକ ରହିଛନ୍ତି ପ୍ରେମାନନ୍ଦ ନାୟକ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି, ଏବଂ ବଡ଼ କଥା ହେଉଛି ଯେ ଦଳରେ ତାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି ସେ। ନିଶ୍ଚିତ ଭାବରେ ବର୍ତ୍ତମାନ ସବୁଠୁ ବଡ଼ ଖବର ଆମେ କହିପାରିବା ବିଜେଡି ପାଇଁ ଗୋଟେ ଚିନ୍ତାର ବିଷୟ। ବିଜେଡିରୁ ଜଣେ ପରେ ଜଣେ ନେତା ଯେଭଳି ଭାବରେ ଇସ୍ତଫା ଦେଉଛନ୍ତି, ପୂର୍ବରୁ କଳାହାଣ୍ଡି ଭବାନୀପାଟଣାର ଯିଏ ପୂର୍ବତନ ବିଧାୟକ ସେ ଇସ୍ତଫା ଦେଇଥିଲେ, ବର୍ତ୍ତମାନ ଖୁବ୍ ଷ୍ଟାଣ୍ଡିଂ ବିଧାୟକ ଜଣେ ଇସ୍ତଫା ଦେବା ନିହାତି ଦଳ ପାଇଁ ଗୋଟେ ବଡ ଚିନ୍ତାର ବିଷୟ। ଏବଂ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ଦଳରେ ତାଙ୍କୁ ଅଣଦେଖା କରାଯାଉଥିଲା, ଏହା ସବୁଠୁ କହିପାରିବା ଗୋଟେ ଚିନ୍ତାଜନକ ବିଷୟ ଯେ କିଭଳି ଭାବରେ ବିଜେଡି ସୁପ୍ରିମୋଙ୍କ ପାଖରେ ଖବର ପହଞ୍ଚିନି ଏବଂ କିଭଳି ଜଣେ ପରେ ଜଣେ ବିଧାୟକ ଇସ୍ତଫା ଦେଉଛନ୍ତି ଏବଂ ଦଳ ଭାଙ୍ଗୁଛି, ଦଳରେ ଅସନ୍ତୋଷ ଉଗ୍ର ରୂପ ଧାରଣ କରୁଛି ନିର୍ବାଚନ ପୂର୍ବରୁ। ନିହାତି ଭାବରେ ଆକୁ ନେଇକରି କେଉଁ ନା କେଉଁଠି ଗୋଟେ ମାନସ ମନ୍ଥନ ବର୍ତ୍ତମାନ ଚାଲିଛି ବିଜେଡି ଶୀର୍ଷ ନେତୃତ୍ୱଙ୍କ ଭିତରେ, ଯେ କିଭଳି ଦଳକୁ ସଂଗଠିତ ରଖାଯାଇପାରିବ, ଯେଉଁମାନେ ଅସନ୍ତୋଷ ଅଛନ୍ତି ସେମାନଙ୍କୁ କିଭଳି ଏକଜୁଟ କରାଯାଇପାରିବ, ଏ ନେଇ ମଧ୍ୟ ମାନସ ମନ୍ଥନ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଏବଂ ଟପ୍ ଲେବୁଲରେ ବର୍ତ୍ତମାନ ଚିନ୍ତା କରାହଉଛି ଯେ ଯେଉଁମାନେ ବର୍ତ୍ତମାନ ଆଗକୁ ପ୍ରିପେୟାର ହେଉଛନ୍ତି ଦଳ ଛାଡ଼ିବା ପାଇଁ ଅସନ୍ତୋଷ କାରଣରୁ, ଯେଉଁଠି ଦଳୀୟ ଅସନ୍ତୁଷ୍ଟ ଅଛି ତାକୁ ପୁଣି ମ୍ୟାନେଜ କରାଯିବ, ସେ ନେଇ ମଧ୍ୟ ବର୍ତ୍ତମାନ ଗୋଟିଏ ବଡ ମାନସ ମନ୍ଥନ ଆରମ୍ଭ ହୋଇଗଲାଣି ବୋଲି ଯାହା ଚର୍ଚ୍ଚା ଆଲୋଚନା ହେଉଛି। ସବୁଠୁ ବଡ କଥା ହେଉଛି ପ୍ରେମାନନ୍ଦ ନାୟକ 2009ରେ ବିଧାୟକ ହୋଇଥିଲେ, 2014ରେ ତାଙ୍କୁ ଟିକେଟ୍ ମିଳିନଥିଲା, ବେଦବ୍ୟାସ ନାୟକଙ୍କୁ ଟିକେଟ୍ ମିଳିଲା ଏବଂ 2019ରେ ପୁଣି ଥରେ ତାଙ୍କୁ ଟିକେଟ୍ ମିଳିଥିଲା ଏବଂ 2019ରେ ସେ ନିର୍ବାଚିତ ମଧ୍ୟ ହୋଇଥିଲେ। 2019ରେ ନିର୍ବାଚିତ ହେବା ପରେ ତାଙ୍କୁ ଦକ୍ଷତା ବିକାଶର ମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇଥିଲା ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ତାଙ୍କୁ ବାଦ ଦିଆଗଲା। ତାପରେ ତାଙ୍କୁ ଆଉ ଦଳରେ ସେମିତି ଆକ୍ଟିଭ ଭାବେ ଦେଖାଗଲା ନାହିଁ ଏବଂ ଜିଲ୍ଲାରେ ମଧ୍ୟ ଯେତେବେଳେ କୌଣସି କାର୍ଯ୍ୟକ୍ରମ ହେଉଥିଲା ସେଥିମଧ୍ୟ ତାଙ୍କୁ ସେଠାରେ ଅନୁପସ୍ଥିତ ଥିବାର ଦେଖାଯାଉଥିଲା। ତ କେଉଁ ନା କେଉଁଠି ଦଳ ଭିତରେ ସେ ଗୋଟେ ଅଲୋଡ଼ା ହେଇଗଲା ଭଳି ମନେ ହେଉଥିଲା ଏବଂ ଯାହା ଅପଡେଟ୍ ଆସି ପହଞ୍ଚୁଛି 12 ଅକ୍ଟୋବରରେ ସେ ଯୋଉ ରେଜିଷ୍ଟ୍ରେସନ ଲେଖିଛନ୍ତି, ତା ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ନବୀନ ନିବାସ ଆସିଥିଲେ। ସେଠି ତାଙ୍କର କୌଣସି ଅଧିକାରୀ ହୁଅନ୍ତୁ ବା କୌଣସି ନେତାଙ୍କ ସହିତ ଯୁକ୍ତତର୍କ ହୋଇଥିବାର ମଧ୍ୟ ଖବର ଆସି ପହଞ୍ଚିଲା, ଯାହା କିଛି ଦିନ ତଳେ ପ୍ରଦୀପ ପାଣିଗ୍ରାହୀ ଯିଏ ବିଜେଡିରୁ ବହିଷ୍କୃତ ହୋଇଛନ୍ତି, ସେ ଅଭିଯୋଗ କରିଥିଲେ ଯେ ତେଲକୋଇ ବିଧାୟକ ଯେତେବେଳେ ନବୀନ ନିବାସ ଯାଇଥିଲେ ତାଙ୍କର ସେଠି ଜଣଙ୍କ ସହିତ ଯୁକ୍ତତର୍କ ହୋଇଥିଲା, ଯାହାକୁ ନେଇକରି ସେ ଗୋଟେ ପ୍ରକାର ଅସନ୍ତୁଷ୍ଟ ଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖା ବି କରିପାରିନଥିଲେ। ସେଥିପାଇଁ ସେ ରେଜିଷ୍ଟ୍ରେସନ ବା ତାଙ୍କର ଇସ୍ତଫାପତ୍ର ଲେଖିଛନ୍ତି ଏବଂ ଦଳରେ ତାକୁ କିଭଳି ଭାବରେ ଅଣଦେଖା କରାଯାଉଛି ଏବଂ ଦଳରେ ଅନେକ ଗୋଷ୍ଠୀକୁ ସେଠି ସକ୍ରିୟ କରାଯାଇକରି ତାଙ୍କୁ କିଭଳି ଷଡ଼ଯନ୍ତ୍ର କରିକି ତାଙ୍କୁ ବାଦ ଦିଆଯିବ, ସେ ନେଇ ମଧ୍ୟ ଦଳରେ କିଛି କୁଚକ୍ରୀ ଗୋଷ୍ଠୀ ସେଠି ଲାଗିଛନ୍ତି ବୋଲି ଏକଥା ସେ ଅଭିଯୋଗ ଆଣିଥିଲେ। ନିହାତି ଭାବରେ ଯେତେବେଳେ ଜଣେ ଷ୍ଟାଣ୍ଡିଂ ବିଧାୟକ ଏଭଳି ଅଭିଯୋଗ ଆଣୁଛନ୍ତି ଏବଂ ଦଳ ଭିତରେ କେଉଁଭଳି ଅସନ୍ତୋଷ ଏବଂ କିଭଳି ଦଳୀୟ ବିବାଦ ରହିଛି ଏହାର ସ୍ପଷ୍ଟ ଉଦାହରଣ ସାମ୍ନାକୁ ଆସୁଛି, କେବଳ କେନ୍ଦୁଝର ନୁହେଁ। ନିହାତି ଭାବରେ ବର୍ତ୍ତମାନ ଦଳ ଭିତରେ ଫାଟ ସୃଷ୍ଟି ହୋଇଛି ଏବଂ ଯାହା ତଥ୍ୟ ଆପଣ ଦେଉଛନ୍ତି ଦିବ୍ୟଜ୍ୟୋତି, ଯେ ଯେହେତୁ ବର୍ତ୍ତମାନ ତାଙ୍କୁ ଦଳରେ ଅଣଦେଖା କରାଯାଇଛି, ଯୁକ୍ତିତର୍କ କଥା ବି ସାମ୍ନାକୁ ଆସୁଛି ଏବଂ ଶେଷରେ ସିଏ ଇସ୍ତଫା ଦେଇଛନ୍ତି, ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯାହା ବର୍ତ୍ତମାନର ବଡ଼ ଖବର ରହିଛି ଯେ ବିଜେଡିର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଛନ୍ତି ପ୍ରେମାନନ୍ଦ ନାୟକ। ତେଲକୋଇ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଇସ୍ତଫା ଦେଇଛନ୍ତି, ଦଳରେ ଅଣଦେଖା ଅଭିଯୋଗ କରି ସେ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।